कहो हेलो सांगमाने नमस्कार जय जगन्नाथ ସାଙ୍ଗମାନେ ଜୟ ଜଗନ୍ନାଥ ନମସ୍ତେ। वेरी गुड ଏବେ ମୁଁ ଗୁପିକି ଖୁଆଉଥିଲି। ଗୁପି ଟିକେ ଭାତ ପଡ଼ିଗଲା ତଳେ ତ ଗୁପି ତାକୁ ପାଦରେ ଭାତ ଉପରେ ପାଦ ପକେଇକି ଖେଳିଲା। ମୁଁ ତାକୁ ବୁଝେଇଲି କି ଆଉ ଗୁପି ଏଇଟା ଅନ୍ନ ଅନ୍ନ ଆମର ଭଗବାନ, ଆଉ ଆମେ ପେଟ ପୂରେଇକି ଖାଇଲେ ବଞ୍ଚୁଛେ, ଖାଇବା ନ ମିଳିଲେ ଆମେ ବଞ୍ଚିବାନି। ତ ଅନ୍ନ ସବୁକିଛି, ସେଥିପାଇଁ ଭଗବାନଙ୍କୁ ଯେମିତି ନମ ନମ କରୁଛୁ ଅନ୍ନକୁ ବି ନମ ନମ କରିବ। ଆଉ ପାଦରେ କେବେ ବି କେଉଁ ବି ଖାଇବା ଜିନିଷ ମାଡ଼ିବନି। ଗୁପି ସବୁ ଶୁଣିଲା, ବୁଝିଲା, ହଁ କଲା, କହିଲା ସରି ମୁଁ ଏମିତି କରିବିନି। ତାପରେ ଯେତେବେଳେ ତଳେ ସବୁ ପଡ଼ିଥାଏ ଅଇଁଠା ସବୁ ଉଠେଇକି ଆମେ କ'ଣ ତାପରେ ପୋଛାପୋଛି କରିଦେଉ। ତ ମୁଁ ତାକୁ ଗିନାରେ ନେଇକି ଗଲି ପକାଇବା ପାଇଁ, ଯାହା ତଳେ ପଡ଼ିଥିଲା ସବୁଟାକୁ उठेगी। गुप्पीर क्वेश्चन कि मामा तू भगवान जी को तुम कैसे डस्टबिन में लेके फेंक रहे हो? तुमने तो अभी बोला ये भगवान जी है, तो डस्टबिन में कैसे फेंकने ले जा रहे हो? माने ମୁଁ ପୁରା ସ୍ପିଚଲେସ୍, କ'ଣ ତାକୁ ରିପ୍ଲାଏ କରିବି। ମାନେ ଏଇ ଛୁଆର ଏତେ ବୁଦ୍ଧି ହେଲାଣି, ମାନେ କହୁଛି ତୁ ତ ଏତେ କହିଲୁ ଭଗବାନ ପୁଣି ଡଷ୍ଟବିନ୍ରେ କିନ୍ତୁ ପକେଇବାକୁ ନେଉଛୁ, ଏତେ ବୁଦ୍ଧି ତୋର। सुनना बिलाड़ा। ओके चलो बाय बाय, गुड नाइट। गुड नाइट बोल दो। गुड नाइट।